ପଡ଼ିବା ଦୀର୍ଘକାର ଯୋଗ। କରେ ଦୀର୍ଘ ମିଶିଲେ ହବ କୁ, ମାନେ କ ଯୁକ୍ତ ଦୀର୍ଘ ସମାନ କୁ। ସେହିପରି ଖ ଯୁକ୍ତ ଦୀର୍ଘ ସମାନ ଖୁ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଦୀର୍ଘକାର ଯୋଗ କରି ଦେଖିବା। ଗ ଦୀର୍ଘକାର ଗୁ, ଗ ଦୀର୍ଘକାର ଘୁ, ଚ ଦୀର୍ଘକାର ଚୁ, ଛ ଦୀର୍ଘକାର ଛୁ, ଜ ଦୀର୍ଘକାର ଜୁ, ଜ ଦୀର୍ଘକାର ଝୁ, ଟ ଦୀର୍ଘକାର ଟୁ, ଠ ଦୀର୍ଘକାର ଠୁ, ଡ଼ ଦୀର୍ଘକାର ଡୁ, ଧ ଦୀର୍ଘକାର ଢୁ, ଅଣ ଦୀର୍ଘକାର ଣୁ, ତ ଦୀର୍ଘକାର ତୁ, ଥ ଦୀର୍ଘକାର ଥୁ, ଦ ଦୀର୍ଘକାର ଦୁ, ଧ ଦୀର୍ଘକାର ଧୁ, ନ ଦୀର୍ଘକାର ନୁ, ପ ଦୀର୍ଘକାର ପୁ, ଫ ଦୀର୍ଘକାର ଫୁ, ବ ଦୀର୍ଘକାର ବୁ, ବ ଦୀର୍ଘକାର ଭୁ, ମ ଦୀର୍ଘକାର ମୁ, ଜ ଦୀର୍ଘକାର ଜୁ, ର ଦୀର୍ଘକାର ରୁ, ଳ ଦୀର୍ଘକାର ଳୁ। ତାଲବେଶ ଦୀର୍ଘକାର ସୁ, ମୂର୍ଧନ୍ୟାସ ଦୀର୍ଘକାର ସୁ, ଦନ୍ତେଶ ଦୀର୍ଘକାର ସୁ, ହ ଦୀର୍ଘକାର ହୁ। ଆଗାମୀ ଭିଡିଓରେ ଦୀର୍ଘ ଉକାର ଯୋଗ କରି 2 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।